ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଇଏ ହେଉଛି ପୁରୀର ବଡ଼ଶଙ୍ଖ ଛକ, ଆମର ଅଛି ସେଠି ହନୁମାନ ମନ୍ଦିର ଅପୋଜିଟ୍ରେ। ଲୋକେସନଟା ଭଲସେ ମନେ ରଖନ୍ତୁ, ନହେଲେ ଜାଣିପାରିବେନି। ବଡ଼ଶଙ୍ଖ ଛକର ହନୁମାନ ମନ୍ଦିର ଅପୋଜିଟ୍ରେ ଏଠି ଅଛି ସୋଲା ନଡ଼ିଆ। ମୁଁ ଫାଷ୍ଟ ଟାଇମ୍ ନାଁ ଶୁଣିଲେ ସୋଲା ନଡ଼ିଆ, ତ ଆମେ ଜାଣିପାରିଲୁନି କେଉଁଟା ଖାଇବୁ। ସୋଲା ନଡ଼ିଆ ଅଛି ଗୋଟେ ପଟେ, ମଟର ସୁପ୍ ଅଛି ଗୋଟେ ପଟେ। ପୁରୀ ତ ବହୁତ ଫେମସ୍ ଅଛି। ଯେଉଁଟା ସିରିଆ ଭାଇଙ୍କ ଦୋକାନ, ସେଇଟା ମୁଁ ଅପେକ୍ଷା କଲି, କାହିଁ ପାଇଲିନି। ସମସ୍ତେ ସେ ଲେଟ୍ ଟିକେ ଆସୁଛନ୍ତି। ତ ଯାହା ବି ହଉ, ମୁଁ ଭାବିଲି ଖାଇଦେବା ଟିକେ ଆଜି ମଟର ସୁପ୍। ମଟର ସୁପ୍ ଖାଇଲୁ, ଟେଷ୍ଟ ଥିଲା ବହୁତ ଭଲ, ରେଟିଂ 10ରୁ 10। ଆମେ ଭାବିଲୁ ନାଇଁ, ମଟର ସୁପ୍ ତ ଖାଇଲେ, ଏଇଟା ତ ସୋଲା ନଡ଼ିଆ କ'ଣ ନୂଆ ଜାଗାରେ ଗୋଟେ ଶୁଣିବାକୁ ମିଳୁଛି, ଦେଖିବା ଖାଇବା। ତ ବିଶ୍ୱାସ କରିବେନି, ମଟର ସୁପ୍ଠୁ ସୋଲା ନଡ଼ିଆଟା ଆହୁରି ଭଲ ଲାଗିଲା। ମୋତେ ବି ଲାଗୁଥିଲା ଭଲ ଲାଗିବ, କାହିଁକିନା ପ୍ରିପାରେସନ୍ଟା ଆମେ ଦେଖି ଜାଣିପାରିଲେ ଭଲ ଲାଗିବ। ମୋ ମିସେସ୍କୁ କହିଲି ନା, ଏଇଟା ତାଠୁ ଭଲ ଲାଗିବ, ଗୋଟେ ଥର ଟେଷ୍ଟ କରିବା। ଆଉ ମଟର ସୁପ୍ର ପ୍ରାଇସ୍ ଥିଲା 15 ଟଙ୍କା, ସୋଲା ନଡ଼ିଆ ଥିଲା 30 ଟଙ୍କା। ଭୁଲ ବଶତଃ ମୋତେ ଶୁଭିଲାନି, ସିଏ କହିଲେ 35, ମୋତେ 30 ଶୁଭିଲା। ମୁଁ ଅନଲାଇନ୍ ପେମେଣ୍ଟ କରିଦେଲି 30 ଟଙ୍କା। ତାପରେ ତାଙ୍କୁ ଦେଖିଲା ପରେ ସିଏ କହିଲେ ନାହିଁ, 35। ତ ପରେ ମୁଁ ତାଙ୍କୁ 5 ଟଙ୍କା ଦେଲି। ଆମର ଦେଖିବେ ବହୁତ ଜାଗାରେ ମଟର ସୁପ୍ରେ ବହୁତ ଜିନିଷ ପକାଉଛନ୍ତି, ସେ ଆମର ସେଉ ହଉ, ପିଆଜ ହଉ। ପୁରୀରେ ସେସବୁ ନାହିଁ, ଅଳ୍ପ ଜିନିଷ ପକାଉ କିନ୍ତୁ ଟେଷ୍ଟ ଥିବ ବହୁତ ବଢ଼ିଆ। ଭିଡ଼ ବି ଥିଲା, ଭାଇଙ୍କ ହାତକୁ ଜମା ଫୁରସତ ନାହିଁ। ମୁଁ ତାଙ୍କୁ ଯେତେବେଳେ ମାଗିଲି ସୋଲା ନଡ଼ିଆ, ତାଙ୍କୁ ବୋଧେ ଜାଣିପାରିଲି ଫାର୍ଷ୍ଟ ଥର, ସେକେଣ୍ଡ ଥର ସିଏ ପୁଣି ଆଉ ଗୋଟେ ମଟର ସୁପ୍ ଦେଉଥିଲେ। ମୁଁ କହିଲି ନାହିଁ, ମୁଁ ସୋଲା ନଡ଼ିଆ ଖାଇବି। ଆଉ ସୋଲା ନଡ଼ିଆ ବି ରେଟିଂ 10ରୁ 10। ଦେଖନ୍ତୁ, ଏଇଟା ସିଏ ଆମକୁ, ନାଇଁ, ଏଇଟା ଆଉ ଜଣଙ୍କର। ଏଇଟା ଫାର୍ଷ୍ଟ ଆମର ଯେଉଁଟା ଆସିଥିଲା, କିଛି ପଡ଼ିନି, ଖାଲି ଲଙ୍କା ଚକଟି ଦେଲେ ବାସ୍। ଇଏ ଗୋଟେ ବଢ଼ିଆ ବେପାର। କ'ଣ କହିଲେ, ମାନେ କମ୍ ଇନଭେଷ୍ଟମେଣ୍ଟରେ ଯଦି ଆପଣ ଭଲସେ ବନେଇ ଜାଣିବେ ନା, ତ ଆପଣ ଭଲ ପଇସା ଇନକମ୍ କରିପାରିବେ। ଏଠି ବି ଲୋକାଲ ଲୋକ ଜାଣି। ଦେଖନ୍ତୁ, ସେକେଣ୍ଡ ଥର ଭୁଲ ବଶତଃ ପଳେଇ ଆସିଲା ମଟର ସୁପ୍ ବୋଲି। ମୁଁ କହିଲି ନାହିଁ, ମୁଁ ସୋଲା ନଡ଼ିଆ ଖାଇବି। ଏଇଟା ପୁଣି ରଖିଦେଲେ, ଏଇଟା ବି ବନେଇକି ଦେବେ। ଆଉ ଚେଷ୍ଟା କରିବେ ସବୁବେଳେ, ଯଦି ଆପଣ ସୋଲା ନଡ଼ିଆ ହଉ ବା ମଟର ସୁପ୍ ଖାଉଛନ୍ତି, ଗୋଟେ ଗୋଟେ ପ୍ଲେଟ୍ ଖାଇକି ଯାଆନ୍ତୁ। ଆମେ ସେଦିନ ସନ୍ଧ୍ୟାବେଳେ କ'ଣ ସବୁଥିରୁ ସବୁ ଦୋକାନରୁ ଟିକେ ଟିକେ ଖାଇଥିଲୁ, ତ ମୋ ପେଟରେ ଜାଗା ନଥିଲା, ତେଣୁ ମୁଁ ଗୋଟେ ଗୋଟେ ପ୍ଲେଟ୍ ଦୁଇ ଦୁଇ ଜଣ ଖାଇଲୁ। ଖାଲି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ତେନ୍ତୁଳି ପାଣି, ଏତିକି, ଆଉ କିଛି ନାହିଁ। ସେଥିରେ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଯେଉଁମାନେ ଲୋକାଲ ଲୋକ ଜାଣିଛନ୍ତି, ପ୍ରାୟତଃ ତାଙ୍କର ବେଶୀ ସେଲ୍ ହେଉଛି ସେଇ ସୋଲା ନଡ଼ିଆଟା। ମୁଁ ଦେଖିଲି ବହୁତ ଲୋକ ପାର୍ସଲ୍ ନେଉଥାନ୍ତି ଏଇଟା। ମୁଁ ଆଉ ଗୋଟେ ଦେଖିବାକୁ ପାଇଲି, ପୁରୀର ସନ୍ଧ୍ୟାବେଳେ ଆପଣ ଗୋଟେ ଗୋଟେ ୟୁନିକ୍ ଜିନିଷ ପାଇବେ ସେଠି। ତ ଆସିକି ଟ୍ରାଏ କରନ୍ତୁ, କମେଣ୍ଟରେ ନିହାତି ଜଣାଇବେ ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା। ଭାଇଙ୍କ ନାଁ ହେଉଛି ରବି। ରବି ଭାଇଙ୍କର ସୋଲା ନଡ଼ିଆ ଦୋକାନ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଲୋକେସନଟା ଆଉ ଥରେ ମନେ ରଖନ୍ତୁ, ବଡ଼ ଶଙ୍ଖ ଛକର ହନୁମାନ ମନ୍ଦିର ଅପୋଜିଟ୍ରେ। ଆଉ ଆମର ଇଏ ଥିଲା, ମଟର ସୁପ୍ ଥିଲା 15 ଟଙ୍କା, ସୋଲା ନଡ଼ିଆ ଥିଲା 20 ଟଙ୍କା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନୂଆ ଆସିଛନ୍ତି।